Javier विश्वविद्यालय भुवनेश्वर स्कूल ऑफ सस्टेनेबिलिटी सर्कुलर सिनर्जीज रिडिफाइनिंग कंजप्शन एंड प्रोडक्शन फॉर इनक्लूसिव प्रॉस्पेरिटी विषयवस्तु पर 11तम वार्षिक सस्टेनेबिलिटी समिट्र द्वितीय दिनर कार्यक्रम आयोजन करथिले जहाँ सस्टेनेबल डेवलपमेंट गोल्स 12 दायित्वशील उत्पत्ति और उत्पादन सह समन्वय रखिथिला। जाभियर्स विश्वविद्यालय रेजिस्ट्रार फादर एस अंटोनीराज एसचे उद्बोधन सह जेउथिरे से आपदा परिचय और सस्टेनेबल समाधान खोजिबार आवश्यकता विषय कहिथिले जहाँ स्टार्टअप और उद्योगी मानक पई एक मंत्र भावे उल्लेख करा जायथिला। ଏହା ପରେ ସମ୍ମାନୀୟ ଅତିଥି ଭାବେ ମତି ଫାର୍ମସର ନିର୍ଦ୍ଦେଶକ ଶ୍ରୀ ସଂଯୋଗ ସାହୁଙ୍କ ଉଦ୍ବୋଧନ ହୋଇଥିଲା। ଏହି ଅଧିବେଶନରେ ସଷ୍ଟେନେବିଲିଟି ଓ ସର୍କୁଲାର ଇକୋନୋମି ମଡେଲ ଗୁଡ଼ିକୁ ଆଗେଇ ନେବାରେ ଉଦ୍ୟୋଗିତା ଓ ଗ୍ରାସ ରୁଟ୍ ସ୍ତରର ନୂତନତାର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଏହାପରେ ୱାର୍ଲଡ ଇକୋନୋମିକ୍ସ ଫୋରମ ଏଆଇ ଓ ଜଳବାୟୁ ପରିବର୍ତ୍ତନ ବିଷୟର ସଦସ୍ୟ ଶ୍ରୀ କୁନ୍ଦନ ଦାସଙ୍କ ଦ୍ୱାରା ଏକ କିନୋଟ ଉଦ୍ବୋଧନ ପ୍ରଦାନ କରାଯାଇଥିଲା ଯେଉଁଥିରେ ସେ ଜଳବାୟୁ କାର୍ଯ୍ୟ ପ୍ରଯୁକ୍ତି ଏବଂ ଦାୟିତ୍ୱଶୀଳ ଉତ୍ପାଦନ ପ୍ରଣାଳୀ ସମ୍ପର୍କିତ ବିଶ୍ୱସ୍ତରୀୟ ଦୃଷ୍ଟିକୋଣ ସେୟାର କରିଥିଲେ। ସମିଟ୍ରେ ଏକ ଷ୍ଟାର୍ଟଅପ୍ ଫେୟାର ଆୟୋଜିତ ହୋଇଥିଲା ଯାହା ଉଦ୍ୟମ ଗୁଡ଼ିକୁ ସଷ୍ଟେନେବିଲିଟି ସର୍କୁଲାର ଅର୍ଥନୀତି ଓ ସାମାଜିକ ପ୍ରଭାବ କ୍ଷେତ୍ରରେ ନବୀନ ସମାଧାନ ଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିଥିଲା। ଏହି ମେଳା ଛାତ୍ରଛାତ୍ରୀ ଉଦ୍ୟୋଗୀ ଓ ଶିଳ୍ପ ନିପୁଣମାନଙ୍କ ମଧ୍ୟରେ ଆଲୋଚନା ଓ ଆନ୍ତରିକ କ୍ରିୟାକଳାପକୁ ସହଜ କରି ସଷ୍ଟେନେବଲ ବ୍ୟବସାୟ ମଡେଲ ଗୁଡ଼ିକୁ କିପରି ବିସ୍ତାର କରାଯାଇପାରିବ ଓ ନବୀନତା ଆଧାରିତ ସମାଧାନକୁ ଉତ୍ସାହିତ କରିଥିଲା। ଏହି ଦିନରେ ଏକ ଗବେଷଣା ଆଲୋଚନା ଚକ୍ର ମଧ୍ୟ ଆୟୋଜିତ ହୋଇଥିଲା ଯେଉଁଥିରେ ଗବେଷକ ଓ ଛାତ୍ରଛାତ୍ରୀମାନେ ସଷ୍ଟେନେବିଲିଟି କେନ୍ଦ୍ରିତ ଗବେଷଣା ପ୍ରସ୍ତୁତ କରିଥିଲେ। ଏହାପରେ ପ୍ରମାଣପତ୍ର ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଯାହା କାର୍ଯ୍ୟମୁଖୀ ଗବେଷଣା ଓ ଶିକ୍ଷାଗତ ଉତ୍କୃଷ୍ଟତା ପ୍ରତି ପ୍ରତିଷ୍ଠାନର ଦୃଢ଼ ପ୍ରତିବଦ୍ଧତାକୁ ପୁନଃ ନିଶ୍ଚିତ କରେ। ଭୁବନେଶ୍ୱର ଏଲନା ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।